ଯାତ୍ରା ଜଗତକୁ କେହି ବଦନାମ କରିପାରିବେନି। ସେ ଯାତ୍ରାରେ ଭିଲିଆନ୍ ରୋଲ୍ ଅଛି, ରେପ୍ ଅଛି, ମର୍ଡର ଅଛି, ଚୋରି ଅଛି, ଡକାୟତି ଅଛି, ପ୍ରେମ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି। ତା ମାନେ ଯାତ୍ରା ଯଦି ଏତକ ନଥିବ କେଉଁ ଯାତ୍ରା ପେଣ୍ଡାଲରେ ତାହେଲେ ସେ ଯାତ୍ରା ଫ୍ଲପ୍ ହେଇଯିବ। ଯାତ୍ରା ଦେଖିବା ପାଇଁ ଯାଉଛନ୍ତି ଫ୍ୟାମିଲି ଧରିକି, କିନ୍ତୁ ନିଜର ଦେହ ପୁରା ଟୋଟାଲ ଦେଖେଇବାଟା ଏଇଟା କେତେ ଦୂର ଠିକ୍? ନା ସେଇଟା ଠିକ୍ ନୁହେଁ। ଫ୍ୟାମିଲି ନେଇ ଯାଉଥିବ, ତମେ ଛାତି ଖୋଲି ଦେଇଥିବ, ଆଉ ଅଙ୍ଗ ପ୍ରତ୍ୟଙ୍ଗ ମେଲେଇ ଦେଇଥିବ, ସେଇଟା ଯିବାଟା ଉଚିତ ନୁହଁ। ଭାରତ ପରମ୍ପରା, ଓଡ଼ିଶାର ପରମ୍ପରା ଆମ ବୁନିୟାଦି, ଆମ ଯାହା କୁହାଯାଏ ଫ୍ୟାମିଲି, ଅତି ପବିତ୍ର ଫ୍ୟାମିଲି। ଆମେ ଆମେରିକା ନୁହଁ, ୟୁରୋପ କଣ୍ଟ୍ରି ଲୋକ ନୁହଁ ଯେ ଆମେ ବିବାହ ହେଇଗଲା ପରେ ଆମ ସ୍ତ୍ରୀ ହେଲା ଦେବୀ, ସ୍ୱାମୀ ହେଲା ତାର ଦେବତା। ଇଏ ଫରେନ୍ କଣ୍ଟ୍ରି ନୁହଁ। ଆମ କଣ୍ଟ୍ରିରେ ମାନେ ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀ। ଫରେନ୍ରେ ଦ୍ୱିପହରେ ଯାଇଥିବେ ଯଦି କେଉଁ ଅଫିସ୍ କି ଆଉ ଗୋଟା କିଏ ଶୋଇଥିବ ତମ ସ୍ତ୍ରୀ ପାଖରେ। ଇଏ ହେଉଛି ୟୁରୋପ କଣ୍ଟ୍ରି। ତାଙ୍କର ପ୍ରେମ ଦେଣେ ନେଣେ, ଭିତିରି ବାହାରେ। ଆମର ଭିତିରି ନାହିଁ, କେବଳ ବାହାରେ। ଭାରତୀୟ ଆମେ, ଆମ ପରମ୍ପରା ପୁରା ପକ୍କା ପରମ୍ପରା। ଆମ ସ୍ତ୍ରୀ ଆମ ସ୍ତ୍ରୀ, ଆମ ଭଉଣୀ ଆମ ଭଉଣୀ। ଆମର ଗୋଟାଏ ଭଉଣୀ ପାଇଁ ଏଇ ପଛପଟେ ଧଉଳି ପାହାଡ଼, ଏଇଠି ଦଣ୍ଡାୟମାନ ପଡ଼ିପାରେ ହସନବେ ତମରି ପିତୃପୁରୁଷ। ସେତେବେଳେ ଏଇ ଓଡ଼ିଶାର ଲୋକ, ପାଖାପାଖି ଲୋକ, ଗୋଟେ କେଉଟୁଣିକି ଅଶୋକ କହିଲା ଜବରଦସ୍ତି ବାହା ହେବି। ଆମ ଏ ଅଞ୍ଚଳ ସେ କେଉଟୁଣି କହିଲା ମୁଁ ଜବରଦସ୍ତ ବାହା ହେବି, ହେଇପାରିବିନି। ଯୁଦ୍ଧ ହେଲା, ଲକ୍ଷ ଲୋକ ମରିଥିଲେ। ତେଣୁ ଆମେ ଯାତ୍ରା ଜଗତରେ ନେକେଡ୍ ଡ୍ରେସ୍ ଆଦର କରିବା ପ୍ରଶ୍ନ ଉଠୁନି। ଯାତ୍ରାକୁ ବହୁତ ଲୋକ ସମ୍ମାନ କରନ୍ତି, ଆଜି ବି ଅଛି। ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଯାତ୍ରା ଅଭିନୟ ପରା। ସମସ୍ତଙ୍କ ସ୍ନେହର ଏଇ ସଦାର ମନୋରଞ୍ଜନ। କ୍ଳାନ୍ତ ହେଇଗଲେ ତମେ ମନେକର ନୋଟ ଗଣୁଛ, ଖାଲି କ୍ଳାନ୍ତ ହେଇଗଲ, ଟିକେ ନାଚ ଦେଖିଦେଲେ ରିଲାକ୍ସ। ଅଧିକ ଟଙ୍କା କମେଇବା ପାଇଁ, ରାତାରାତି ହାଇଲାଇଟ୍ ହେବା ପାଇଁ? ନାଇଁ ନାଇଁ, ପଇସା କମେଇବା ପାଇଁ ନେକେଡ୍ ହେଇକି ନିଜ ଶରୀରକୁ ଦେଖେଇବା ସେଇଟା ଅନ୍ୟାୟ, ଉଚିତ ନୁହଁ। ତାକୁ ଆଲାଉ କରିବା ଉଚିତ ନୁହଁ। ସୁର ଭାଇ କ'ଣ କହିବେ ସେମାନଙ୍କୁ? ମୁଁ କହିବି, ହେ ଭାଇ ତମେ ଆକ୍ଚୁଆଲି ଆକ୍ଟିଂ କର, ମନୋରଞ୍ଜନ କର, ଆମେ ଦୁଇ ପଇସା ଦେବୁ ନିଅ। କିନ୍ତୁ ତମେ ନଙ୍ଗଳା ହେଇକିରି ଉଲଗ୍ନ ଅବସ୍ଥାରେ ଆମକୁ ଶରୀର ଦେଖେଇବା ବନ୍ଦ କର। ତା ନହେଲେ ମାନେ ଉତ୍ପାତ ହେଇଯିବ ଓଡ଼ିଶାରେ, ଭାରତ ବର୍ଷରେ। ଆମ ପରମ୍ପରା ଅଲଗା। ଆମ ସମ୍ମାନ, ମାଆଙ୍କ ପ୍ରତି ଅଗାଢ଼ ଭକ୍ତି, ସ୍ତ୍ରୀ ପ୍ରତି ଅଗାଢ଼ ସ୍ନେହ, ଭଉଣୀ ପ୍ରତି ଅଗାଢ଼ ଭକ୍ତି, ଏସବୁକୁ ଲୋପ କରିବାକୁ ଦିଅନି। ନା କମେଇବା ପାଇଁ ବହୁତ ରାସ୍ତା ଅଛି। ନାଇଁ ନାଇଁ, ନା ଫା ଏଥିରେ କାମ ନାହିଁ।